ପ୍ରିୟ ଫିଲ୍ମରେ 4 ବର୍ଷ ହେଲାଣି କାମ କରିଥିଲା। ସେ ଫିଲ୍ମ ସିରିଏଲ ଆଲବମ୍ ସବୁ କରେ। କରିସାରିଲା ପରେ ସେ ସିରିଏଲ ସରିଲା ପରେ ଘରେ ଆସି ରହୁଥିଲା। ଯାଇଥିଲା ଏବେ 2 ମାସ ହେବ, କହିଲା ବାପା ମୁଁ ଘରେ ବସିବି ନାହିଁ, ମୁଁ ଯାଉଛି ଫାଇନାନ୍ସରେ ଗୋଟେ କାମ କରିବି। ପକେଇଥିଲା, ଆଇଥିଲା ଫାଇନାନ୍ସରେ କାମ କରୁଥିଲା। ଯାଇକିରି ସେ ଫାଇନାନ୍ସରେ କାମ କରେ, ନୟାପଲ୍ଲୀ ଗଡ଼ସାହିରେ ରହୁଥିଲା। ରହିଲା ପରେ ସେ ମୋତେ କହିଲା ଯେ ବାବା ମୁଁ ରହୁଛି ଏଇ ଗଡ଼ସାହିରେ, ଫ୍ୟାମିଲିରେ ରହୁଛି, ଅସୁବିଧା କିଛି ନାହିଁ, ସବୁ ସୁବିଧା ଅଛି, ମୁଁ ରହୁଛି ଏଇଠି ଆଉ କାମ କରିବି ଆଉ। ରହିଲା ପରେ ସେଠୁ ଘରକୁ ଯିବା ଆସିବା କରନ୍ତି। ଯିବା ଆସିବା କରିସାରିଲା ପରେ ସେ ତାକୁ ମୋତେ 11 ତାରିଖ ଦିନ ସନ୍ତୋଷ ବୋଲି ଗୋଟେ ପିଲା ଫୋନ୍ କରିକିରି କହିଲା ଅଙ୍କଲ ଆଉ ତୁମ ଝିଅ ରଶ୍ମି ଆଉ ଏମିତି ହେଉଛି, ଆଖି ଫାଖି ମାଡ଼ ହୋଇଛି, ହାତ ଫାତ କାଟିଦେଇଛି, ଅମକ ଅଛି, ସମକ ଅଛି, ସବୁ କହିଲା। ମୁଁ କହିଲି ନାହିଁ ତ ସେ ଏମିତିଆ ପିଲା ନୁହଁ ନା। ହଁ ତୁମେ କାଲି ଆସ। ମୁଁ ରବିବାର ଦିନ ଯାଇକି 12 ତାରିଖ ଦିନ ଯାଇକି ପହଞ୍ଚିଲି। ମୁଁ ଦେଖିଲା ବେଳକୁ ତା ଆଖିରେ ମାଡ଼ ହୋଇଛି, ମାଡ଼ କେଉଁଠି ହେଇନି, ତାକୁ ମାରିଛନ୍ତି ସନ୍ତୋଷ, ତାକୁ ମାରିକିରି ତା ଆଖିକି ନଷ୍ଟ କରିଦେଇଛି, ତା ହାତରେ ବ୍ଲେଡ଼୍ରେ କାଟି ପକେଇଛି ହାତକୁ। କାଟି ପକେଇଲା ଭିତରେ ସେ ମୁଁ ତାକୁ ବୁଝାବୁଝି କରିକି ମୁଁ କହିଲି ଘରକୁ ଚାଲେ, ତୁ ଯାହା ହେଇଛି ହେଇଛି, ତୁ ଘରକୁ ଚାଲେ, ମୋର ଚାକିରି ଦରକାର ନାହିଁ ନା, ସିରିଏଲ୍ ଦରକାର ନାହିଁ ନା, କିଛି ନାହିଁ, ତୋ 3 ଭାଇ ଅଛନ୍ତି, ତୋତେ ପୋଷିବେ, ମୁଁ ପୋଷିବି। କହିଲା ବାବା ତୁ ଯା, ମୁଁ କାଲି ଯିବି। ସେଠୁ ତା ଭାଇ ଆସି ପହଞ୍ଚିଲା, ତାକୁ ତ ନେଇକିରି ଆସିଲା ତାକୁ ଘରକୁ। ଘରୁ ସାଙ୍ଗ ହେଇକି ଆସିଲେ ସୋମବାର ଦିନ। ମଙ୍ଗଳବାର ଦିନ କହିଲା ବାବା ଅଫିସ୍ ଛୁଟି ନାହିଁ, ମୁଁ ଯାଉଛି ପଳେଇବି, ଆଉ ଛୁଟି ଦେଖିକି ଆସିବି ଆଉ। ମୁଁ କହିଲି ତୁ ଯା ନା, ରଜଟା ରହିଯା। ନା ନା ମୁଁ ଯାଉଛି, 2 ଦିନ 3 ଦିନ ପରେ ମୁଁ ଆସିବି ଆଉ କହିକିରି ଗଲା। ସବୁଦିନେ ଫୋନ୍ରେ କଥାବାର୍ତ୍ତା ସବୁକିଛି ସବୁ ଥିଲା। ମାଆ ସାଙ୍ଗରେ କଥା ହେଉଛି ଶୁକ୍ରବାର ଦିନ। ଶନିବାର ଦିନ ସନ୍ତୋଷ ଫୋନ୍ କଲା କି ରଶ୍ମି ଆଉ ନାହିଁ, ତାକୁ ଆସି ନେଇଯାଅ। ମୁଁ କାବା ହେଇଗଲି। ମୁଁ କହିଲି ନାହିଁ ତ ସେ ଏମିତି କିଛି କରିବ ନାହିଁ, ଏମିତିଆ ପିଲା ନୁହଁ, ସେ ଭଲ ପିଲା, ସେମିତି କରିବ ନାହିଁ। ନା ନା ହଁ କରିଛି, 3 ଥର ମୋ କତିକି ଫୋନ୍ କଲା। ଚତୁର୍ଥ ବେଳକୁ ମୁଁ ଫୋନ୍ କଲି, ମୁଁ କହିଲି ସତ ନା ମିଛ, ନା ହଁ ସତ। ସେଠୁ ମୁଁ ଗାଡ଼ି କରି ଗଲାବେଳକୁ ଦେଖିଲା ବେଳକୁ ଝିଅ ମୋର ଲଗେଜ୍ ବ୍ୟାଗ୍ ଥୁଆ ହେଇଛି 2ଟା, ତାପରେ ବଇଛି, ତା ବେକରେ ରସି ଲାଗିକିରି ଫ୍ୟାନ୍ରେ ଟଙ୍ଗା ହେଇଛି। ମୁଁ ଦେଖିକିରି ସେଠୁ ପୋଲିସବାଲା ଆସିଲେ, ସବୁ ରାତାରାତି କାମ ସାରିଦେଲେ। ରାତାରାତି କାମ ସାରିକିରି ସେଠୁ ପୋଷ୍ଟମର୍ଟମ ପାଇଁ 4:00 ପଠେଇଦେଲେ। ଘର ଓନରବାଲା କହିଲା କି ସେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ବାହା ହେଇକିରି ରହୁଥିଲେ ତା ଭିତରେ। ମୁଁ କହିଲି ଆମେ ତ ଜାଣିନୁ ସେ କଥା, ଆମେ ତ ବାହା ହେଇନି, ଘରକୁ ତ ଯାଏ, ସୋମବାର ଯାଇଥିଲା, ଶଙ୍କାସୁନ୍ଦର କିଛି ନାହିଁ। ନା ନାହିଁ ସେ ବାହା ହେଇକି ରହୁଛନ୍ତି। ମୁଁ କହିଲି ଯଦି ସେ ବାହା ହେଇକି ତୁମେ ଜାଣିଥିବ, ଆମେ ତ ଜାଣିନୁ ସେ ବିଷୟରେ କିଛି, ନା ସେ ବିଷୟରେ ଜାଣିନୁ। ତା'ପରେ ସେଠୁ ସେ କହିଲା ପରେ ସେଠୁ ପୋଲିସବାଲା ସେଠୁ ଲେଖାଲେଖି କରିକି ନେଲେ, ପଠେଇଲେ ପୋଷ୍ଟମର୍ଟମ ପାଇଁ। ପୋଷ୍ଟମର୍ଟମ କରିକି ଆଣିକି ଆସିଲୁ, ପୋଡ଼ାପୋଡ଼ି କାଲି ସାରିଲୁ ଆଉ। ସୁଇସାଇଡ୍ ନୋଟ୍ରେ କ'ଣ ଲେଖା ହେଇଛି ମୁଁ ପଢ଼ିନାହିଁ, କିନ୍ତୁ ସିଏ ଲେଖିଛି କି ତାକୁ ଜବରଦସ୍ତି ଲେଖାଯାଇଛି ସେଇଟା ବା ଆମେ। ହଁ ଫଟୋ ଉଠେଇକି ସବୁ ରଖିଛି, ତା ମାମୁଁ ସବୁ ରଖିଛି, FIR କପି ସବୁ ରଖିଛି। ସୁଇସାଇଡ୍ ନୋଟ୍ରେ କ'ଣ ରହିଛି ତା ମାମୁଁ ଜାଣିଛି, ତା ମାମୁଁ ପାଖରେ ସେଇଟା ଅଛି, ସବୁ ଆମର ଅଛି, ସବୁ ଲେଖା ଅଛି। ସନ୍ଦେହ ଆମେ ତ ସନ୍ଦେହ, ମୁଁ FIR ଦେଇଛି ସନ୍ଦେହ, ମୋର ସନ୍ତୋଷ ଉପରେ ସନ୍ଦେହ ସବୁଯାକ ସନ୍ଦେହ। ସେ ଘର ଓନର କହୁଛି ସେ ରହୁଥିଲେ ସାଙ୍ଗ ହେଇକିରି, ଘର ଓନର ଯେତେବେଳେ ସବୁ ଜାଣିଛନ୍ତି, ଘର ଓନର ସବୁ ଜାଣିଛନ୍ତି କିନ୍ତୁ ସେ କିଛି କହୁନାହାନ୍ତି। ଘର ଓନରକୁ ସବୁ କଥା ଜଣା ଅଛି, ଯଦି ଜଣା ଅଛି ସେ ଯଦି ବାହା ହେଲେ ତାର ପ୍ରୁଫ୍ କ'ଣ ରଖିଥିବେ ତ, ଯଦି ସେ ମ୍ୟାରେଡ଼୍ ତାର କ'ଣ ସାର୍ଟିଫିକେଟ୍ ରଖିଥିବେ।